ଜୀବନର ମୋଡ଼ ବଦଳାଇଛି ଆନନ୍ଦାଳୟ। ଦିନେ ଯେଉଁମାନଙ୍କୁ ସମାଜ ଭିକାରୀର ଆଖ୍ୟା ଦେଇଥିଲା, ଆଜି ସେମାନେ ଅନ୍ୟ ଦୟାରେ ନୁହେଁ, ବରଂ ନିଜ ଦମରେ ଯିବା ପାଇଁ ପାଉଛନ୍ତି ସାହସ। ଏଭଳି ସାହସ ଜୁଟାଇବାରେ ସେମାନଙ୍କୁ ସାଥ ଦେଇଛି ସାମାଜିକ ସଂଗଠନ ପତିତା ଉଦ୍ଧାର ସମିତି ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଉଭୟଙ୍କ ମିଳିତ ସହଯୋଗରେ କଟକ ଜିଲ୍ଲା 42 ମଜା ବେଣ୍ଟକାଠାରେ ଭିନ୍ନକ୍ଷମ ଭିକ୍ଷୁକମାନଙ୍କ ପାଇଁ ଖୋଲାଯାଇଛି ଥଇଥାନ କେନ୍ଦ୍ର। ଏଠାରେ ରହୁଥିବା ଅନ୍ତେବାସୀଙ୍କୁ ସ୍ନେହ ଆଦର ସହିତ ସ୍ୱାବଲମ୍ବୀ ହେବା ଦିଗରେ ପ୍ରଶିକ୍ଷଣ ଦିଆଯାଇ ସୃଷ୍ଟି କରାଯାଉଛି ଆତ୍ମବିଶ୍ୱାସର ପ୍ରତ୍ୟୟ। କେବଳ ତ ଭିକ୍ଷା ବୃତ୍ତି ନୁହେଁ, ଯେଉଁମାନଙ୍କ ଘର ଦ୍ୱାର ନାହିଁ, ରାସ୍ତାକଡ଼ରେ ବସୁଥିଲେ, ଆମେ ସେମାନଙ୍କୁ ବି ଆଣିଛୁ। କାରଣ ସେମାନେ କେମିତି ପେଟ ବସୁଥିଲେ, ତ ଭିକ୍ଷା ଦ୍ୱାରା ହିଁ ଆଣିଛୁ। ତ ସେମାନେ କ'ଣ ଅଟୋମେଟିକାଲି ଜଣକ ଦେଖିଲା ପରେ ଶିଖିଲା ପରେ ସେମାନେ ଗୋଟେ କ'ଣ ଆଗରୁ ଥିଲେ, ଗୋଟେ କେମିତି ଜୀବନ ବଞ୍ଚୁଥିଲେ, କିନ୍ତୁ ଆଜି କ'ଣ ପୂର୍ବ ବର୍ଷ ସେଇ ଟାଇମ୍ରେ କ'ଣ କରୁଥିଲେ, କିନ୍ତୁ ଏବେ ସେ କ'ଣ ଗୋଟେ ରୁଟିନ୍ ଡେଲି ରୁଟିନ୍ ସହିତ ଚାଲିଛନ୍ତି ନା। ତ ସେମାନଙ୍କୁ ଯାହା ଶିଖାଯିବ, ଯାହା କୁହାଯିବ, ସେମାନେ ସେଇରକମ ହିଁ ଚାଲିବେ। ଦିନେ ଯେଉଁମାନେ ଟିକିଏ ବିଶ୍ରାମ ପାଇଁ ସୁରକ୍ଷିତ ଚଟାଣଟିଏ ପାଉନଥିଲେ, ଏବେ ସେମାନଙ୍କୁ ସୁରକ୍ଷିତ ଶଯ୍ୟା ସାଙ୍ଗକୁ ମିଳୁଛି ସ୍ୱେଚ୍ଛାସେବୀଙ୍କ ସ୍ନେହ। ସକାଳଠାରୁ ଅଧାରାତି ଯାଏଁ ଦାତାଙ୍କ ହାତକୁ ଅପେକ୍ଷା କରୁଥିବା ଲୋକେ ଏଠି ନିର୍ଦ୍ଦିଷ୍ଟ ଦିନଚର୍ଯ୍ୟା ଭିତରେ ଆରମ୍ଭ କରିଛନ୍ତି ନୂଆ ଜୀବନ। ଯୋଗ ବ୍ୟାୟାମ ଶିକ୍ଷା ସାଙ୍ଗକୁ ମିଳୁଛି ମନୋରଞ୍ଜନ। ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ବତାଯାଉଛି ଜୀବିକାର ବାଟ। ପୁରୁଣା ଛିଣ୍ଡା ଲୁଗାକୁ ତିନିଖଣ୍ଡ କରି ବିଣି କରି ଗୋଲାକୃତିରେ ତିଆରି ହେଉଛି ପାପୋଛ। ଆଗକୁ ଅଗରବତୀ, ଫିନାଇଲ୍ ଆଦି ତିଆରିର ତାଲିମ ନେବେ ଓ ନିଜ ଗୋଡ଼ରେ ଠିଆ ହୋଇପାରିବେ। ଏଭଳି ଜୀବନକୁ ସ୍ୱାଗତ କରିଛନ୍ତି ପ୍ରତିମା ଓ ସରସ୍ୱତୀ ନାମ୍ନୀ ଦୁଇ ଅନ୍ତେବାସୀ। ନାଇଁ ପାପୋଛ କାହିଁ, ନିଜେ କାମ କରିକି ପଇସା ଇନକମ୍ ନ କରିକି ଆମେ ଭିକ୍ଷା ବୃତ୍ତି କାହିଁକି କରିବୁ। ଆମେ ନୁଗା ଚିରୁଛୁ, ତା ଦେହରେ ଆଉଥରେ କତୁରୀରେ ଯାହା ସାଇଜ ଆମେ ଯେତିକି ଯାହା କରିବା କଥା କରୁଛୁ, ଆଉଥରେ ବେଣଉଛୁ, ବେଣେଇକିରି ଗୋଲ କରୁଛୁ, ଗୋଲ କରିକି ପାପୋଛ ସିଲା କରୁଛୁ। ଆୟକାରୀ କାର୍ଯ୍ୟକ୍ରମ ଜରିଆରେ ଭିନ୍ନକ୍ଷମ ଭିକ୍ଷୁକମାନଙ୍କ ଏଭଳି ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।